କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ହତ୍ୟା ଘଟଣାକୁ ନେଇ ତାଙ୍କ ମା ସୁଲୋଚନା ଦାସ ଆଜି ଜିଲ୍ଲା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଗତ 20 ଜୁଲାଇ 2019ରେ କିଛି ଲୋକ ଯୋଜନା ମୁତାବକ ଷଡ଼ଯନ୍ତ୍ର କରି ଅମୃତ ଦାସଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରିଥିଲେ। ଏ ବାବଦରେ ତାଙ୍କ ମା ସୁଲୋଚନା ଦାସ କୁଜଙ୍ଗ ଓ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେସ୍କୁ ରେଷ୍ଟ୍ରି କରାଯାଇନଥିଲା। ପରେ ସେ କୁଜଙ୍ଗ କୋର୍ଟରେ ଅଭିଯୋଗ କରିଥିଲେ। ପରେ କୁଜଙ୍ଗ କୋର୍ଟ କୁଜଙ୍ଗ ଥାନାକୁ କେସ୍ ରେଷ୍ଟ୍ରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ କେସ୍ଟି କୁଜଙ୍ଗ ଥାନାରେ ରେଷ୍ଟ୍ରି ହୋଇ ତଦନ୍ତ ହୋଇଥିଲା ଏବଂ ତଦନ୍ତ ହୋଇ ଏହାକୁ ଦୁର୍ଘଟଣାର ଆଖ୍ୟା ଦେଇଥିଲେ କୁଜଙ୍ଗ ପୋଲିସ ବୋଲି ସୁଲୋଚନା ଅଭିଯୋଗ କରିଛନ୍ତି। ଏ ବାବଦରେ ଆଜି ଜଗତସିଂହପୁର ଏସ୍ପି ଅଫିସରେ ସୁଲୋଚନା ଅଭିଯୋଗ କରିଛନ୍ତି କି ମୋ ପୁଅକୁ ହତ୍ୟା କରାଯାଇଛି। ଯେଉଁ ପୋଲିସ ଅଫିସରମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲା ଏସ୍ପିଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ସୁଲୋଚନା।